ଥରେ କୁହତ, ମୁହିଁ ରାମଶ୍ୟାମ ହୃଦି ପଙ୍କ ରଖି, ସର୍ବି ନୂଆ ଅଜା ମିଳ, ସବରି ଅଇଁଠା ତା ପାଇଁ ଅମୃତ, ସଞ୍ଚିଛ କି ପୁଣ୍ୟ ଫଳ। ଥରେ କୁହତ, 151 ଭରି ଦାନ ପେଟି, ସନ୍ତୁଷ୍ଟ କି ସିଏ ବୁଝିଛ, ଯାର ଅର୍ଦ୍ଧାଙ୍ଗିନୀ ଶିରି ସିନ୍ଧୁ ସୁତା, କେବେ ରାଜକୋଷ ମାପିଛ। ଥରେ କୁହତ, ଗଜ ସୁମରଣୀ ଉଭା ନାରାୟଣ, ଗୋପର ଚାନ୍ଦ ସେ ଗୋମାତାର ପ୍ରାଣ, ଭାଙ୍ଗୁଛି ଦାନ୍ତକା କଟୁଛି ଯେ ମୁଣ୍ଡ, ଆତୁର ରଡ଼ି କେବେ ଶୁଣ ଆର୍ତ୍ତ ତ୍ରାଣ। ଥରେ କୁହତ, ସୁଦାମାର ଖୁଦେ ବିକି ହେଇଗଲୁ, ଭକତିରେ ପେଟ ଭରିଲା ବାଲା, ବଡ଼ ଦେଉଳ ତ ବନ୍ଧା ପକେଇ ଦେ, ଭକତର ଭୋଗ ବଳି ଯେ ଗଲା। ଥରେ କୁହତ, ବାପା ତ ଦୁଇଟି ମା ଦୁଇଟିରେ, ନିଜେ ତ ବୋଲାଉ ଜଗତ ପିତା, କେମିତି ସନ୍ତାନ ଜଗତି ପାଳୁଛୁ, ବାଙ୍କ ଚୋଳିଆର ଘୁରୁନି ମଥା। ଥରେ କୁହତ, ଅଧା କଡ଼ା ବେଶେ କହରେ କାଳିଆ, ସଂସାର ଜଞ୍ଜାଳେ ହାରି ତୁ ଗଲୁ, ମଣିଷ ଗୋଷ୍ଠୀଟା ଭାଗରୁ ବଳକା, 12 ହାତ ଖଣ୍ଡା କାହିଁ ଛାଡ଼ିଲୁ। ଥରେ କୁହତ, ତୋ ଆଖି ନୀରରେ ସାଗର ଲୁଣିରେ, ପାଟ ପୀତାମ୍ବରୀ ଓଦା ହେଲାଣି, ଦୁଃଖୀକୁ ଦଉ ଅମାପ ଦୁଃଖରେ, ଅଧର୍ମୀର ସୁଖ ମାପି ହଉନି। ଥରେ କୁହତ, ଲକ୍ଷ୍ମୀ ହାତରନ୍ଧା ପାଟିରେ ଲାଗିଲା, ରାଧାର ବିରହ ଭୁଲି ଗଲୁଣି, ପ୍ରେମୋତ ନିନ୍ଦାରେ ଅବଡ଼ା ପିଣ୍ଡରେ, ତୁଳସୀ ମୁଣ୍ଡରେ ବୁଝି ହଉନି। ଛଳିଆ ଠାକୁର ତୋକାର ନାମା, ଜଗତ ସାରା ହୁରି ହେଲାଣି, ଭୂତ ହେଇ ଲାଗୁ ସାଜୁରୀ ତାନ୍ତ୍ରିକ, ଜଗବନ୍ଧୁ ଭକ୍ତ ମଉଡ଼ମଣି, କୃପାରେ କୈବଲ୍ୟ ଚରଣରେ ମୋକ୍ଷ, ସ୍ମରଣରେ ଶାନ୍ତି, ମର୍ତ୍ତ୍ୟେ ବୈକୁଣ୍ଠ ଖୋଲି ବସିଛି, ପୁଣ୍ୟକୁ ଯୋଡ଼ି ସେ ପାପକୁ ଧୁଏରେ, ପତିତ ଉଦ୍ଧାରେ ପତିତ ପାବନ, ଶ୍ରୀକ୍ଷେତ୍ରେ ବସି ଲୀଳା କରୁଛି। ନିନ୍ଦା ଲାଗେ ତାକୁ ଶ୍ରୀକର୍ପୂର, ଗାଳି ତାକୁ ବାସେ ଚନ୍ଦନ ଯାହା, ଖଟାଖିଆ ନନ୍ଦ ପୁଅ ତୁ କାଳିଆ, ମୋ ଭକତି ମିଠା ବୁଝିବୁ କିଆଁ, ମୋ ଭକତି ମିଠା ବୁଝିବୁ କିଆଁ।